ଆଜ୍ଞା ଜୁହାର। ପଶ୍ଚିମାଞ୍ଚଳ ଟିଭିର ଖାସ ଖବର କେ ନେଇକରି ମୁଇଁ ତନ୍ମୟ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ ଦେଖମା ଆଜିର ଭିତରେ ଖାସ ଖବର। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିନ ପଥର ତଲୁ ବାହାରୁଛେ ଡିଜେଲ, ଡିଜେଲ ବାରବାର ଦେଖିକରି ଲୋକ ନେଉଛନ୍ ଭିନ୍ ଭିନ୍ ଜାଗାକୁ ଘରେ। କେନ୍ଦୁଝର ଜିଲ୍ଲା ଫୁଲେଖଲି ଚୌପଦୀ ଘାଟନୁ ଗୋଟେ ମାହିଜୀ ଆର୍ ଗୋଟେ ମୁନୁଷର ମଲା ଦେହ ଉଦ୍ଧାର। ଫେସବୁକ୍ ଲଭର ଲାଗି ନେପାଳନୁ ଆସି ସୁନିତା ସଗମା ବଲାଙ୍ଗୀର ଲୁହୁରାପାଲିର ଚନ୍ଦ୍ରମଣି ସୁନାଙ୍କୁ ହେଲେ ବିହା। ସମ୍ବଲପୁର ବିଶ୍ୱବିଦ୍ୟାଳୟଠାରେ ହେବା ଜାତୀୟ ଭାଷା ସମ୍ମିଳନ। ପଦମପୁର ବଜାର ନ ବର୍ଷା ହେଲେ ଜମୁଛି ପାଇନ, ସବୁଦିନ ଭେଦା ଦେଇଛନ୍ ହାଟୁଆ ବେପାରୀ ଆର୍ ଚାଷୀ, ହେଲେ ନାଇଁ ପାଇବାର କେନ୍ସି ସୁବିଧା। ଧର୍ମଗଡ଼ ବ୍ଲକ କନାଗା ଗୋଟେ ଛାତ୍ର ସଂସ୍କୃତ ପରୀକ୍ଷା ଇଂରାଜୀ ଭାଷାନେ ଲେଖ୍ଲା ବୋଲିକରି ମାଷ୍ଟର ଆଜ୍ଞା ଦେଲେ ମାର୍କ। ବଲାଙ୍ଗୀର ସଞ୍ଜୀବ ପାଣିଗ୍ରାହୀ ଓଡ଼ିଶାର ହାଇକୋର୍ଟରେ ହେଲେ ବିଚାରପତି। ପାଇମାଲ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ ବାଦିମାଲ ଗାଁ ଗୋଟେ ରାଣୀ ମେହେଜି ବିଧବା ଭତ୍ତାର ଲାଗି ବ୍ଲକ ପଞ୍ଚାୟତ ଦୌଡ଼ି ଦୌଡ଼ି ହେଲାନ ଅଥା, ହେଲେ ନାଇଁ ପାଇବାର କେନ୍ସି ସୁବିଧା, ନାଇଁ ଶୁଣବା ତାର କଥା କିହେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ମଣ୍ଡିନେ ଅଦିନିଆ ବର୍ଷାର ଲାଗି ଭିଜୁଛେ ଧାନ, ଚାଷୀର ମୁଡ଼େ ବଢ଼ିଲା ଚିନ୍ତା। ସମ୍ବଲପୁର ଅଁଠାପାଲି ଥାନାର ସବ୍ ଇନ୍ସପେକ୍ଟର ଯୁଗଲ କିଶୋର ସା ଗୋଟେ ହତ୍ୟାର ଚାର୍ଜସିଟ୍ ତାଙ୍କର ସମିଆନୁ ଦିନେକର ଲେଡ଼୍ରେ ଦେବାର ଲାଗି ହେଲେ ନିଲମ୍ବିତ। ନିର୍ଭୟା ମାମଲା ଶୁଣାଣି ଅଫିସର ଥିନ୍ ଜଜ୍ ସାହେବ କହିଲେ ଆଇନ ପହଞ୍ଚିବାରକେ ଅନୁମତି ଦେଇଥିବାର ଲାଗି ଫାଶୀ ଦେବାରଟା ଆମର ଲାଗି ଆଏ ପାପ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଏରିଆନ ବରକସି ନେଇକରି ଲଞ୍ଚ ନ ରଖି ଦୁଇ ଦିନ ଧରି ଇଜତ ଲୁଟିଥିବାର ଦୋଷୀ ନାଥିନ ଅଭିଯୋଗ ଆଣିଲେ ଗୋଟେ ମାଇଜି। ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନ, ଭୋଟ ଦେଲେ ଦିଲ୍ଲୀବାସୀର ସାଙ୍ଗେ ହେଭିୱେଟ୍ ନେତା। 22 ରନ୍ ଥିନ୍ ନ୍ୟୁଜିଲାଣ୍ଡନୁ ହାରିଲା ଭାରତ। ଆଜିର ଖାସ ଖବର ତିନି ଏତିକି। ଅତକା ଖବର ଜାଣବାର ଲାଗି ଦେଖୁଛନ୍ ପଶ୍ଚିମାଞ୍ଚଳ ଟିଭି।